ପ୍ରସୂତି ଓ ଶିଶୁଙ୍କ ପେଟକୁ ନାତ, ଛତୁଆ ଯୋଗାଣ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଅର୍ଥ ଲାଳସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବାଟବଣା ହୋଇଛି ପ୍ରସୂତି ଓ ଶିଶୁଙ୍କ ପୁଷ୍ଟି ସାଧନ କାର୍ଯ୍ୟକ୍ରମ। ଛତୁଆ ଯୋଗାଣରେ ନିୟୋଜିତ ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀ ନାଁରେ ଆସିଛି ଏଭଳି ଅଭିଯୋଗ। ରାଜନଗର ବ୍ଲକ ହାତିନା ପଞ୍ଚାୟତରେ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ନାଁରେ ଦିଆଯାଉଛି ଅଖାଦ୍ୟ। କେଉଁଠି ଛତୁଆରୁ ମଲା ବୁଢ଼ିଆଣୀ ବାହାରିଲାଣି ତ କେଉଁଠି ଛତୁଆ ସାରା ସାଲୁପାଲୁ ଉକୁଣିଆ ପୋକ। ସ୍ୱୟଂ ସହାୟିକା ଗୋଷ୍ଠୀ ନାଁରେ ଦଲାଲମାନେ ଛତୁଆ ବଣ୍ଟନ ଦାୟିତ୍ୱ ନେଉଥିବାରୁ ଠିକ୍ ସମୟରେ ଛତୁଆ ଯୋଗାଣ ହେଉନି। ଅନ୍ୟପଟେ ଅସ୍ୱାସ୍ଥ୍ୟକର ପରିବେଶରେ ଛତୁଆ ପ୍ରସ୍ତୁତ ହେଉଥିବାରୁ ଛତୁଆ ଗମରା ହୋଇଯାଇଥିବା ସହ ପୋକ ଲାଗୁଥିବା ଅଭିଯୋଗ ହୋଇଛି। କ'ଣ ଏଇ ଛତୁଆ ପ୍ୟାକେଟରେ ଅଛି ପୋକ? କ'ଣ କେମିତି ଜାଣିଲେ ପୋକ ହେଇଛି ବୋଲି? ଦେଖିଲୁ ଆଉ। ଯେତେବେଳେ ମୋ ଝିଅ ଆଣିକି ଅଙ୍ଗନବାଡ଼ି ସେଠୁ ଦେଲା ମୋତେ, ସେଣ୍ଟରରୁ ଆଣିକି ଦେଲା କି ସୁଜି ପ୍ୟାକେଟ୍ଟା, ଗୋଟେ ଛତୁଆ ପ୍ୟାକେଟ୍ ଦେଲା, ଗୋଟେ ସୁଜି ପ୍ୟାକେଟ୍, ଡବଲ୍ ପ୍ୟାକେଜ୍ ଭଳିଆ ଲାଗିଲା। ମୁଁ କହିଲି ଏଇଟା କ'ଣ ଏମିତି ଲାଗୁଛି? ତାପରେ ଖୋଲିଲା ବେଳକୁ ଡବଲ୍ ପ୍ୟାକେଜ୍, ଡବଲ୍ ପ୍ୟାକେଜ୍ ଗୋଟେ ପ୍ୟାକେଜ୍ରେ ଗୋଟେ ଡେଟ୍ ଅଛି, ଆଉ ଗୋଟେ ପ୍ୟାକେଜ୍ରେ ଆଉ ଗୋଟେ ଡେଟ୍ ଅଛି। ତାପରେ ଉପରଟାକୁ ଖୋଲି ଦେଖିଲା ପରେ ସେକେଣ୍ଡଟାକୁ ଖୋଲିଲାକୁ ତା ଉପରେ ଖାଲି ମାନେ ବିଣ୍ଡି ବିଣ୍ଡିକା ସବୁ ଲାଗିଛି, ମୋର ଡାଉଟ୍ ହେଲା। ତାପରେ ମୁଁ ତାକୁ ଖୋଲିକି ଚଲଣା ସହକାରେ ଇଏ କଲାବେଳେ ଦେଖିଲା ବେଳକୁ ତା ଦେହରେ ବୁଢ଼ିଆଣୀ ପୋକ ଆଉ ଉଙ୍କୁଣିଆ ପୋକ, ଏସବୁ ଜିନିଷ ଯଦି ଦିଆଯାଏ ତାହେଲେ ଆମେ କେମିତି କ'ଣ ସୁରକ୍ଷିତ ଭାବିବୁ ନିଜକୁ? ରାଜନଗର ବ୍ଲକର ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଅଧୀନରେ ଥିବା ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ବାଲିଚନ୍ଦ୍ରପୁରକୁ 21ଟି ପଞ୍ଚାୟତରେ 191ଟି ଅଙ୍ଗନବାଡ଼ିକୁ ଛତୁଆ ଯୋଗାଣ ଦାୟିତ୍ୱ ଦିଆଯାଇଛି। ଗୋଷ୍ଠୀର ମହିଳାମାନେ ଛତୁଆ ପ୍ରସ୍ତୁତ କରି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ମାସ ଶେଷ ସୁଦ୍ଧା ବଣ୍ଟନ କରିବାକୁ ନିର୍ଦ୍ଦେଶ ରହିଛି। ଜୁନ୍ ମାସ ଶେଷ ସମୟରେ ଛତୁଆ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ନପାରିବାରୁ ଛତୁଆ ମିଶନ ଫେଲ୍ ମାରିଥିବା ଅଭିଯୋଗ ହୋଇଥିଲା। ଗଣମାଧ୍ୟମରେ ଏ ଖବର ପ୍ରକାଶ ପାଇବା ପରେ ଛତୁଆ ଯୋଗାଣ ହୋଇଥିଲା, ତେବେ ଛତୁଆ ମଧ୍ୟ ନଷ୍ଟ। ଆମେ ଦେଖିଥିଲୁ ଭଲ ଜିନିଷ ସବୁ, ଦେଖି ଆମେ ବାଣ୍ଟି ବାଣ୍ଟିଛୁ, ପ୍ୟାକେଟ୍ ଅନୁଯାୟୀ ସବୁ ଘଣ୍ଟା ହେଇଛି ନା? ଯେଉଁ ସେଣ୍ଟରରୁ ମିଳିଛି ତ ସେମାନେ ଯେଉଁଠି ଆମର ଛତୁଆ ପ୍ରସ୍ତୁତି ହେଉଛି ସେଠୁ ନେଉଛନ୍ତି କିମ୍ବା ଅଲଗା ଜାଗାରୁ ନେଉଛନ୍ତି କିମ୍ବା ସେଠି ପୁରୁଣା ଏକ୍ସପାଇରି ଡେଟ୍ରେ ଦେଉଛନ୍ତି କ'ଣ, ଆମେ ମ୍ୟାଟେରିଆଲ୍ ଦେଖିକି ତାକୁ ଥରଲି ଆଉଥରେ ଇନକ୍ୱାରି କରିକି ଦେଖିଦେବୁ। ଯଦି ଖରାପ କ୍ୱାଲିଟିର ଦେଉଥିବେ ତାଙ୍କୁ ଆମେ ଏଗେନଷ୍ଟରେ ଆକ୍ସନ ନିଆହେବ। କେବଳ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ, ବୁଢ଼ୀ ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗାଉଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ହିତାଧିକାରୀମାନେ ସମାନ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପୋକରା ଛତୁଆ ଯୋଗାଣ ପଛରେ ଦାୟୀ କିଏ? କାହିଁକି ରାଜ୍ୟରେ ବାରମ୍ବାର ଆସୁଛି ଛତୁଆ ଦୁର୍ନୀତିର ଖବର? ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।